ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କିଶୋର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି କିଛି ମନର କଥା କହିବାକୁ ମୁଁ ଆସିଛି। ତ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ତ ଜାଣିପାରିବେ ଭିଡ଼ିଓରେ। କିଛି ଦିନ ତଳେ ମୁଁ ଭୁବନେଶ୍ୱର ଯାଇଥିଲି। ତ ଭୁବନେଶ୍ୱର ରାମ ମନ୍ଦିର ପାଖକୁ ଯାଇଥିଲି। ତ ରାମ ମନ୍ଦିର ପାଖକୁ ଯାଇ ମୁଁ 5-10 ମିନିଟ୍ ଛିଡ଼ା ହେଲି। ତ ଭାବିଲି ମନ୍ଦିର ଯାଇ ଟିକେ ଦର୍ଶନ କରି ଆସିବି। ତ ମନ୍ଦିର ପାଖକୁ ଗଲି। ତ ମନ୍ଦିର ପାଖକୁ ଗଲା ପରେ ତ ମୁଁ ଏଠି ଦେଖିଲି କିଛି ମା ମାଉସୀମାନଙ୍କୁ ମୁଁ ଦେଖି ତ ସେଇଠି ମୁଁ ଛିଡ଼ା ହେଇଗଲି। ତ କିଛି ମା ମାଉସୀ ଭାଇ କିଛି ତଳେ ଖାଇବା ରଖି ଖାଉଛନ୍ତି। ତ ଜଣେ ମା, ତାଙ୍କ ପିଲା 2 ଜଣ ତ ବସି କାନ୍ଦୁଛନ୍ତି। ତ ତାଙ୍କ ପାଖରେ ଖାଇବା ନାହିଁ କି ସେମିତି କିଛି ବି ନାହିଁ, ତ ବସି କାନ୍ଦୁଛନ୍ତି। ତ ମୁଁ ଭଗବାନଙ୍କୁ ଡାକୁଥାଏ କି ମୋ ପାଖରେ ଟଙ୍କାଟେ ବି ନାହିଁ, ତ ତାଙ୍କୁ କିଛି ଦାନ କରିବାକୁ ମନ ଭିତରେ ବହୁତ କିଛି ମାନେ ଆସିଲା କି ପାଖରେ କିଛି ଥାଆନ୍ତା କି ମୁଁ ଦାନ କରିପାରନ୍ତି। ତ ସେ ସଡ଼ନଲି କିଛି ଭାଇ ଆସି ମୋତେ କହିଲେ କି ଭାଇ, ଆମକୁ ଟିକେ ହେଲ୍ପ କର। ତ ସତରେ ମୋ ପାଖରେ କିଛି ବି ନଥିଲା ସେ ଟାଇମ୍ରେ, ପଇସା କିଛି ବି ନଥିଲା। ମୁଁ ଭାବିଲି କି ପଇସା ବାବଦରେ କିଛି ହେଲ୍ପ ମାଗୁଛନ୍ତି କ'ଣ। ତ ମୁଁ କହିଲି, ହଉ ଠିକ୍ ଅଛି, କୁହନ୍ତୁ କ'ଣ। ତ ଠିକ୍ ସେଇ ଟାଇମ୍ରେ ସିଏ ବି ମୋତେ କହିଲେ, ସେ ଭାଇମାନେ, ତ ଆମେ ଫୁଡ଼୍ ଚ୍ୟାନେଲ୍ ୟୁଟ୍ୟୁବର୍ ଭାଇ ହେବେ କିଏ, ତ ଆମେ ଭିଡ଼ିଓ ସୁଟ୍ କରିବୁ, ତୁମେ ଖାଇବା ନେଇ ଦିଅ। ତ ମୁଁ ଠିକ୍ ଅଛି, ଖାଇବାଟା ଦେବି। ତ ଭିଡ଼ିଓ ସୁଟ୍ ମୋ ପାଇଁ ବଡ଼ ନୁହଁ, ତ ଖାଇବାଟା ତ ଦେଇଦେବି ମୋ ପାଇଁ ବଡ଼। ତ ଦିଅନ୍ତୁ, ମୁଁ ଦେଇଦେଉଛି। ତ ମୁଁ ଖାଇବା ନେଇକି ଦେଲି। ତ ମୁଁ ଜାଣିନି ସେ କେତେବେଳେ ସୁଟ୍ କରିଛନ୍ତି, କ'ଣ କରିଛନ୍ତି, ମୁଁ ବି ଜାଣିନି। ତ ମୁଁ ବି ବହୁତ ବ୍ୟସ୍ତରେ ଥିଲି। ତ ତା ଭିତରେ କ'ଣ ହେଇଛି ନା, ଜଣକୁ ଦେଲା ପରେ ଆଉ ଜଣେ ଆସି କହିଲେ, ଭାଇ, ଆମକୁ କିଛି ଦିଅ। ତ ମୋ ପାଖରେ ନଥିଲା, କାହିଁକିନା ମୁଁ ସେ ଦେଲେ, ସେ ତାଙ୍କର ଭିଡ଼ିଓ ସୁଟ୍ କରୁଛନ୍ତି, ମୋ ପାଖରେ ସେମିତି ନାହିଁ। ତ ଦେଲି। ତ ସେ ଭାଇ କହିଲେ, ୟୁଟ୍ୟୁବର ଭାଇ ଯେଉଁ କହିଲେ ଯେ ଆମେ ଘଣ୍ଟେ 2 ଘଣ୍ଟା ହେଲା ଏଠି ଛିଡ଼ା ହେଇଛୁ, ତ ଆମକୁ କେହି ଟିକେ ସମୟ ଦେଉନାହାନ୍ତି 5 ମିନିଟ୍। ତ ଆପଣ ଦେଲେ, ସେତିକି ଆମ ପାଇଁ ବହୁତ କିଛି, ବହୁତ କିଛି ଆମକୁ ଭଲ ଲାଗିଲା। ମୁଁ କହିଲି ସମୟଟା ସେତିକି ମାନେ ଠିକ୍ ନୁହଁ, କାହିଁକିନା ମୋତେ ଭଲ ଲାଗିଲା ଯେ ଜଣକୁ ଭୋକିଲା ରହିଛି, ତ ତାକୁ ଖାଇବାଟା ଦେଇଦେ, ମୋତେ ଭଲ ଲାଗିଲା, ତ ମୁଁ ଦେଲି। ଭିଡ଼ିଓ ସୁଟ୍ଟା ମୋ ପାଇଁ ବହୁତ ମାନେ ବଡ଼ ନୁହଁ। ତ ଠିକ୍ ସେଇ ସମୟରେ ସେ ଭାଇ ମୋ କାନ୍ଧରେ ହାତ ରଖି ମୋତେ ବହୁତ କିଛି କଥା କହି ତ ପଳେଇଗଲେ। ତ ନେଇ ସେ ଅନ୍ଧ ମାଆଙ୍କୁ ଦେଲି, ତ ହାତରେ ଦେଲି। ତ ଅନ୍ଧ ମା କହିଲେ, ଏଇଟା କ'ଣ? କ'ଣ ଦେଉଛ? ମୁଁ କହିଲି, ମା, ଖାଇବା କିଛି ଅଛି ଆଉ ପାଣି ବୋଟଲରେ ଅଛି, ନିଅନ୍ତୁ। ତ ମାଉସୀ ନେଲେ, କାନ୍ଦୁଥାନ୍ତି। ମୁଁ କହିଲି, ମାଉସୀ, କାନ୍ଦନି, ଖାଇ ନିଅ। ସତରେ କ'ଣ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯାହା ପାଖରେ ସମୟ ନାହିଁ? ତ ପ୍ଲିଜ୍, ତ ଯଦି ବି ଆପଣଙ୍କୁ ଟିକେ ସମୟ ମିଳୁଛି ନା, ଯଦି ବି ଏଭଳିଆ କୌଣସି ମୌକା ମିଳୁଛି, ଆପଣ ଛାଡ଼ନ୍ତୁ ନାହିଁ। କିଛି ଗରିବ ମା ଭଉଣୀମାନଙ୍କୁ କିଛି ଦାନ କରନ୍ତୁ। ତ ଆପଣ ପାଇଁ ହିଁ ବହୁତ ଭଲ, କାହିଁକି ନା ଭଗବାନ ନ କରନ୍ତୁ ଆପଣଙ୍କର ବି ଠିକ୍ ସେଇଭଳିଆ ସମୟ ଆସୁ କି ଆପଣଙ୍କୁ କେହି ନ ପଚାରନ୍ତୁ। ତ ବୁଝିବା ଲୋକ ଠିକ୍ ବୁଝିବେ। ଜୟ ଜଗନ୍ନାଥ।